ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଅର୍ସ ରୋଗ ବିଷୟରେ, ଯେଉଁଟାକି ଇଂରାଜୀରେ ପାଇଲ୍ସ ବୋଲି କୁହାଯାଏ। ଯଦି ଆପଣମାନେ ଅର୍ସ ରୋଗରେ ଆକ୍ରାନ୍ତ ଥାନ୍ତି ଆଉ ଯଦି ଚାହୁଁଛନ୍ତି ଭବିଷ୍ୟତରେ ଆପଣଙ୍କୁ ଅର୍ସ ରୋଗ ନ ହେଉ, ତ ଏ ଭିଡ଼ିଓକୁ ଲାଷ୍ଟ ଯେ ଦେଖନ୍ତୁ। ସୋ ଏ ଭିଡ଼ିଓକୁ ଲାଷ୍ଟ ଯେ ଦେଖିଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ ଯଦି ଅର୍ସ ରୋଗ ଆପଣଙ୍କୁ ହେଇଥାଏ କେମିତି ରୋଗରୁ ମୁକ୍ତି ପାଇବା, ଆଉ ଅର୍ସ ଯଦି ନ ହେଇଥାଏ ତ ଆପଣଙ୍କୁ କେମିତି ନ ହେବ ସେ ବିଷୟରେ ଆପଣ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବୁ ଏ ରୋଗର ହେବାର କାରଣ କ'ଣ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେକୌଣସି ରୋଗ ଯଦି ଆମେ ତା'ର କାରଣ ଜାଣିପାରିବୁ, କାରଣ ଜାଣିଲା ପରେ ଯଦି ଆମେ ସେଇଠୁ ଦୂରେଇ ରହିବୁ ତ ଆମକୁ କୌଣସି ବି ରୋଗ ହେବନି। କିନ୍ତୁ ଆମେ କ'ଣ କରୁ, ତା କାରଣ ଜାଣିବା ପାଇଁ ଚେଷ୍ଟା କରୁନି, ଆଉ ଯେଉଁଥିପାଇଁ ଏ ରୋଗ ହେଉଛି ମାନେ ଯେଉଁ କାରଣରୁ ରୋଗ ହେଉଛି ଆମେ ସେଠୁ କେବେ ଦୂରେଇ ରହୁନୁ। ସେଇଥିପାଇଁ ଆମେ କ'ଣ କରୁ ନା ରୋଗରେ ଆମେ ଲାଇଫ୍ ଟାଇମ୍ ଆକ୍ରାନ୍ତ ହୋଇ ରହୁ। ଆଜି ଆମେ ମେଡ଼ିସିନ୍ ଖାଇଦେବୁ ରିଲାକ୍ସ, ପୁଣି କିଛି ଦିନ ପରେ ପୁଣି ସେ ଯେମିତିକି ସେମିତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେକୌଣସି ରୋଗ ଆପଣଙ୍କୁ ହେଉଛି, ଯେକୌଣସି ବି ରୋଗ ହେଉ, ଆପଣ ଟ୍ରାଏ କରନ୍ତୁ ଆଗେ ତା କାରଣ ଜାଣିବା ପାଇଁ କେଉଁ କାରଣରୁ ସେ ରୋଗ ହେଉଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ସପୋଜ୍ ଆପଣଙ୍କୁ ବହୁତ ସାରା ଥଣ୍ଡା ହେଇଛି, ସର୍ଦି ହେଇଛି, ଥଣ୍ଡା ହେଇଛି, ତ ଆପଣ କ'ଣ କଲେ, ଡକ୍ଟର ପାଖକୁ ଗଲେ, ଡକ୍ଟର ଆପଣଙ୍କୁ ପ୍ରେସ୍କ୍ରାଇବ୍ କରିଦେଲେ ମେଡ଼ିସିନ୍ ଆପଣ ଖାଇଲେ। ତ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଯେଉଁ ମେଡ଼ିସିନ୍ ଆପଣ ଆଣିଲେ, ମେଡ଼ିସିନ୍ ଖାଇଲା ପରେ ଆପଣଙ୍କର ହେଇଥିବା ଥଣ୍ଡା କିନ୍ତୁ କ୍ଲିୟର୍ ହେଇଯିବ, ଏଇଟା ସତ। କିନ୍ତୁ ଯଦି ଆପଣ ଯେଉଁ କାରଣରୁ ଥଣ୍ଡା ହେଉଛି ଯଦି ସେଠୁ ଦୂରେଇ ରହିବେନି ତ କେମିତି ଭଲ ହେବ। ସପୋଜ୍ ଆପଣଙ୍କୁ ଥଣ୍ଡା, ସପୋଜ୍ ବର୍ଷାରେ ଆପଣ ଭିଜିଥିଲା ପରେ ଥଣ୍ଡା ହେଇଥିଲା, ଆପଣ ଡେଲି ଆଇସ୍କ୍ରିମ୍ ଖାଉଛନ୍ତି ଆଉ ଥଣ୍ଡା ପାଣି ଖାଉଛନ୍ତି, ଏମିତି କିଛି ଥଣ୍ଡା ଜିନିଷ ସବୁ ଖାଉଛନ୍ତି, ତାପରେ ଆପଣ ମେଡ଼ିସିନ୍ ଖାଉଛନ୍ତି, ମେଡ଼ିସିନ୍ ଖାଇଲା ପରେ ଯେଉଁ ଥଣ୍ଡାଟା ହେଇଛି ସେଇଟା ସିନା ଦୂର ହେଇଯିବ, କିନ୍ତୁ କେଉଁଠି ଦୂର, ମାନେ ଯେଉଁ କାରଣ ଯେଉଁ ହେଉଛି, ଯେଉଁ କାରଣରୁ ଆପଣଙ୍କୁ ରୋଗ ହେଉଛି ସେଠୁ ଯେତେବେଳେ ଆପଣ କ୍ଲିୟର୍ ନ ହେବେ, ମାନେ ସେଠୁ ଯେତେବେଳେ ଦୂରେଇ ନ ରହିବେ ତ ଆପଣଙ୍କୁ କେବେ ଥଣ୍ଡା ଠିକ୍ ହେବନି। ଚାହିଁ ଆପଣ ଏଲୋପାଥି ଖାଆନ୍ତୁ, ଆୟୁର୍ବେଦିକ ଖାଆନ୍ତୁ, କେଉଁଠି ବି ଆପଣ ଟ୍ରିଟମେଣ୍ଟ ହୁଅନ୍ତୁ କେବେ ବି ଭଲ ହେବନି। ତ ଦର୍ଶକ ବନ୍ଧୁ, ଏଇ ଏକ୍ଜାମ୍ପଲ୍ ଆପଣ ଜାଣିପାରୁଥିବେ ଯେ ରୋଗର କାରଣଠୁ ଆମେ ଦୂରେଇ ରହିବୁ। ସୋ ଏକ୍ଜାକ୍ଟଲି ମୁଁ କହିବା ପାଇଁ ଚାହିଁବି, ଯେଉଁ ଅର୍ସ ଆପଣ ଆକ୍ରାନ୍ତ ଅଛନ୍ତି ବା ଚାହୁଁଛନ୍ତି ଆପଣଙ୍କୁ ଇନ୍ ଫ୍ୟୁଚର୍ ଅର୍ସ ନ ହେଉ, ସେଥିପାଇଁ ଏହାର କାରଣ କ'ଣ ସେ ବିଷୟରେ ଆମେ ଜାଣିବା ପାଇଁ ପଡ଼ିବ। ତ ଆମେ ଏବେ ଜାଣିବୁ ତା'ର କାରଣ କ'ଣ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି ଆଜିର ଡେଟ୍ରେ ମାନେ ଆଜିର ଦିନରେ ଯେଉଁ ଆପଣଙ୍କର ଖାନପାନ, ଆମେ ଯାହା ଯାହା ଆପଣ ଖାଉଛନ୍ତି, ଯେମିତିକି ଫାଷ୍ଟଫୁଡ୍ ଖାଇବା, ରିଚ୍ ଖାଦ୍ୟ ଖାଇବା, ଆଲକୋହଲ ପିଇବା, ସ୍ମୋକିଂ କରିବା, ଦେନ୍ ଡେଲି ଡେଲି ନନ୍ଭେଜ୍ ଖାଇବା, ଅଏଲି ଜିନିଷ ଖାଇବା, ଏସବୁ ଖାଇଲେ କ'ଣ ହେବ ନା ଧୀରେ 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 ଆପଣଙ୍କ କନଷ୍ଟିପେସନ୍ ହେବ, ମାନେ ଯେଉଁଟାକି କୋଷ୍ଠକାଠିନ୍ୟ ଯେଉଁଟା କୁହେ, ମାନେ ଆପଣଙ୍କ ଲେଟ୍ରିନ୍ ମାନେ ଝାଡ଼ା କ୍ଲିୟର୍ ହେବନି ଆଗ। ତ ଅର୍ସ ହେବାର ଯେଉଁ କାରଣ ମୁଁ ଆପଣଙ୍କୁ କହି ରଖୁଛି ସେଥିରେ ଧ୍ୟାନ ଦିଅନ୍ତୁ। ତ ଆପଣ କ'ଣ କଲେ, ଯଦି ଏମିତି ଆପଣଙ୍କ ଖାନପାନ ହେଲା ବା ଯଦି ଏମିତି ଆପଣ ଖାଇଲେ ତ ଆପଣଙ୍କର ଝାଡ଼ା ଧୀରେ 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 କ'ଣ ହେବ, ମାନେ ହାର୍ଡ଼ ହେବ, କୋଷ୍ଠକାଠିନ୍ୟ ହେବ, ତ ତାପରେ ଆପଣ କ'ଣ କରିବେ, ପ୍ରେସର୍ ଦେଇ ଝାଡ଼ା ଯିବେ, ମାନେ ବହୁତ ଝାଡ଼ା ଗଲାବେଳେ ବହୁତ ସାରା କୁନ୍ଥେଇ ଝାଡ଼ା ଯିବେ, ଝାଡ଼ା ଯେତେବେଳେ ଆପଣ ପୁରା ପ୍ରେସର୍ ଦେଇକି ଝାଡ଼ା ଯିବେ ସେତେବେଳେ କ'ଣ ହେବ ନା ଝାଡ଼ା କ'ଣ ହେବ, ସେ ଯେଉଁ ସାଇଡ଼୍ରେ ସବୁ ଧୀରେ ଧୀରେ ଫାଟିବ, ମାନେ ଯେଉଁ ମଳ ଦ୍ୱାରା ଦେଇକି ଯେଉଁ ଝାଡ଼ା ଆସିବ ସେ ଯେଉଁ ଫାଟିବ, ଫାଟିଲା ପରେ ବ୍ଲିଡ଼ିଂ ହେବ, ଧୀରେ ଧୀରେ କ'ଣ ହେବ, ସେଟାକୁ ଶୁଖିଯିବ, ଶୁଖିଲା ପରେ ସେ ଏରିଆ ଧୀରେ ଧୀରେ ହାର୍ଡ଼ ହେଇଯିବ, ହାର୍ଡ଼ ହେଲା ପରେ କ'ଣ ହେବ, ଆପଣଙ୍କୁ ଧୀରେ ଧୀରେ ଅର୍ସ ହେବାର ଷ୍ଟାର୍ଟ ହେବ। ଦର୍ଶକ ମୁଁ କହି ରଖିବି ଯେଉଁ ଅର୍ସର ଚାରିଟି ଗ୍ରେଡ଼୍ ଅଛି, ମୁଁ ସେ ଚାରିଟି ଗ୍ରେଡ଼୍ ବିଷୟରେ ଟିକିଏ ଆପଣଙ୍କୁ ସଂକ୍ଷେପରେ କହିବି। ପ୍ରଥମ ଗ୍ରେଡ଼୍ ଅଛି ସେଥିରେ କ'ଣ, ମାନେ ଆପଣ ଯେତେବେଳେ ବହୁତ ପ୍ରେସ୍ ଦେଇକି ଝାଡ଼ା ଯିବେ ସେ ଆପଣଙ୍କୁ ଯେଉଁ ମଳ ଦ୍ୱାରା ବାହାରକୁ ଆସିବନି, ଯେଉଁ ଆପଣ ଜାଣିଥିବେ ଯେ ମଳ ଦ୍ୱାରା ବାହାରକୁ ଆସିବନି, ଇଏ ହେଉଛି ଆପଣଙ୍କର ପ୍ରେସର୍ ଦେଇକି ଝାଡ଼ା ପରେ ବ୍ଲଡ଼୍ ଆସିବ କିନ୍ତୁ ମଳ ଦ୍ୱାରା ବାହାରକୁ ଆସିବନି। ଯେଉଁ ସେକେଣ୍ଡ ଗ୍ରେଡ଼୍ ଅଛି ସେଥିରେ ଯେତେବେଳେ ଆପଣ ମାନେ ପ୍ରେସ୍ ଦେଇକି ଝାଡ଼ା ଯିବେ, ମାନେ ଯେତେବେଳେ କୁନ୍ଥେଇକି ଝାଡ଼ା ଯିବେ ସେତେବେଳେ କ'ଣ ମଳ ଦ୍ୱାରା ଟିକେ ବାହାରକୁ ଆସିବ, ଅଳ୍ପ ବାହାରକୁ ଆସିବ, ଯେମିତି ଝାଡ଼ା କ୍ଲିୟର୍ ହେବ ପୁଣି ସେ ଭିତରକୁ ପଳାଇବ, ଇଏ ଥିଲା ସେକେଣ୍ଡ ଗ୍ରେଡ଼୍। ଥାର୍ଡ଼ ଗ୍ରେଡ଼୍ରେ କ'ଣ ହେବ ନା, ସେ କ'ଣ ହେବ ଯେତେବେଳେ ଆପଣ ପ୍ରେସ୍ ଦେଇକି ଝାଡ଼ା ଯିବେ ସେ ବାହାରକୁ ଆସିବ, ମଳ ଦ୍ୱାରା ଯେଉଁ ଅଛି ସେଟା ବାହାରକୁ ପଳାଇ ଆସିବ, ବାହାରକୁ ପଳାଇ ଆସିଲେ କିଛି ସମୟ ପରେ ଅଟୋମେଟିକ୍ ଭିତରକୁ ପଶିଯିବ, ଇଏ ଥିଲା ଥାର୍ଡ଼ ଗ୍ରେଡ଼୍। ଫୋର୍ଥ ଗ୍ରେଡ଼୍ରେ କ'ଣ ମାନେ ସେଟା ପୁରା ବାହାରକୁ ବାହାରି ଆସିବ, କିନ୍ତୁ ତାପରେ ଆଉ ସେ ଭିତରକୁ ପଶିବନି, ଆମର ଯେତେ ପୋଷ୍ଟ କରିବା ପଶିବନି, ସେ ବାହାରେ ହିଁ ରହିବ, ଇଏ ହେଉଛି ଫୋର୍ଥ ଗ୍ରେଡ଼୍। ତ ଏସବୁ ଗ୍ରେଡ଼୍ ହିଁ କ୍ରିଏଟ୍ ହେଇଥାଏ ଯେଉଁ ଅର୍ସ ରୋଗରେ। ତ ଦର୍ଶକ ବନ୍ଧୁ, ଆମେ ଯଦି ଖାନପାନରେ ଟିକେ ଧ୍ୟାନ ଦେବୁ ବା ଖାନପାନ ବା ଆପଣ ଯେଉଁ ସବୁ ମୁଁ କହିଲି, ସୋ ଦର୍ଶକ ବନ୍ଧୁ ଇଏ ଥିଲା ଗ୍ରେଡ଼୍। ତ ମୁଁ ଆପଣଙ୍କୁ କହି ରଖିବି ଏସବୁ ଅର୍ସ ହେଲା ପରେ ଇଏ ସବୁ ଧୀରେ ଧୀରେ ଏମିତି ଆହୁରି ବିଭିନ୍ନ ପ୍ରକାର ସବୁ ଆପଣଙ୍କୁ ମାନେ ସିମ୍ପଟମ୍ସ ଆପଣ ଦେଖିବାକୁ ପାଇବେ। ତ ମୁଁ ପ୍ରଥମେ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯିବି, ଆପଣ କାରଣ ଯେଉଁ କାରଣରୁ ଆମକୁ ଅର୍ସ ହେଉଛି ସେଠୁ ଆମେ ଆଗ ସାବଧାନ ହେବୁ, ସେଥିପ୍ରତି ଆମେ ଯେଉଁ କାରଣରୁ ଆମକୁ ଅର୍ସ ହେଉଛି ସେଥିପାଇଁ ଆମେ ଆଗେ ସାବଧାନ ହେବୁ, ଆମେ ସେସବୁ ଜିନିଷରୁ ଦୂରେଇ ରହିବୁ, ଯେଉଁ ଆମେ ସବୁ ରିଚ୍ ଖାଦ୍ୟ ଖାଉଛୁ, ଲଙ୍କା କଡ଼ା ମସଲା ଯେଉଁ ସ୍ପାଇସି ଏସବୁଠୁ ଦୂରେଇ ରହିବୁ, ଆମେ ଫାଇବର ଜାତୀୟ ମାନେ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବୁ, ସାଲାଡ଼ ଖାଇବୁ, ଲୌକି ଖାଇବୁ, ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବୁ, ବିଭିନ୍ନ ପ୍ରକାର ଶାଗ ସବୁଜି ସବୁ ଖାଇବୁ, ଏସବୁ ଖାଇବୁ। ଏସବୁ ଖାଇଲେ କ'ଣ ହେବ ନା ଆପଣ ଡାଇଜେଷ୍ଟିଭ ବହୁତ ଶୀଘ୍ର ହେବ, ଯେଉଁ ଆମର ସବୁ ଖାଦ୍ୟ ସବୁ ଯାଇକି ଯେଉଁ ଧୀରେ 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 ସବୁ ହେଇକି ସ୍ମଲ୍ ଇନ୍ଷ୍ଟେଷ୍ଟାଇନ୍ରୁ ଲାର୍ଜ ଇନ୍ଷ୍ଟେଷ୍ଟାଇନ୍ ହେଇକି ଆମ ଯେଉଁ ମଳଦ୍ୱାରକୁ ସବୁ ଝାଡ଼ା ଯାଏ, ତ ଏସବୁ ପ୍ରୋସେସ୍ ବହୁତ ଶୀଘ୍ର ଶୀଘ୍ର ହେଇଯିବ, ତ ଆପଣଙ୍କୁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ହେବାର ଚାନ୍ସେସ୍ ହିଁ ନାହିଁ, ତ ଆପଣଙ୍କୁ ମାନେ ଅର୍ସ ହେବାର ବି ଚାନ୍ସେସ୍ ନାହିଁ। ଆଉ ଯେଉଁମାନଙ୍କୁ ଅର୍ସ ହେଇସାରିଛି ସେମାନଙ୍କ କେସେସ୍ରେ ଆପଣ କ'ଣ କରିବେ,
तो ये तो थिला आपण केमिति कारण उठु माने रोगर कारण उठु केमिति दूरै रहबे एबे आमे आलोचना करिवु जो जो माने को रोग हेइ साची से माने केमिति दूरै रहबे से विषय रे आलोचना करिवु सो दर्शक बंधु मन किछि घरोई टिप्स कहिबि तीनोटी टिप्स कहिबि आकु जदि आपण फॉलो करंती आपण जो हेइथिबा वर्ष आपण को ठीक करि परिबे टिप्स नंबर 1 रे आपण कोन करिवे ना गुटिए कप क्षीर नियंतु फ्रेश क्षीर गोटे कप फ्रेश क्षीर नियंतु आ गोटे लेंबू नियंतु पूरा चिपुड़ पूरा जिते भी रस अच्छे चिपुड़ क्षीर छिड़ा पूर्व आप पी जातु जमी आप चेस्टा करेंगे क्षीर पेट भितर जाए क्षीरटा छिड़ तेनाली मैंने लेंबू चिपुड़े सांगे सांगे पी जातु ये थी टीप्स नंबर 1 एटा केत दिन करेंगे 7 days करूँ टीप्स नंबर 2 टिप्स नंबर 2 रे कौन करेंगे ना जो मूला आम खाऊ से मूला को नियंतु तार जो मूल अंशा मैंने शागटा को बाहर कर दिखाँ जो पत्रटा को बाहर कर दिखाँ तप से मूलाटा को लेकिन छेचिक रस बाहर करूँ रस बाहर कला गोटे कप नि खाइबार अध घंटे पर मैंने आपत खाई सारे तार अध घंटे पर यहाँ पीवु एटा मिनिमम 30 days करूँ 30 days यहाँ पीवु ये रही है टिप्स नंबर 2 टिप्स नंबर थ्री रे कौन करेंगे ना गोटे टप निर्तुरे पा रखु जेकोसी पा आप नहीं पारे परिष्कार पा नियंतु पा नापर आपतर निम पत्र पकतु जो निम पत्र अच्छे निम पत्र पकतु निम पत्र पकड़ा बहुत सारे गरम करूँ मिनिमम अध घंटे गरम करूँ अध घंटे गरम कलापर टी हाला उषम होषम होगापर आपड़ कौन करेंगे ना जमी आप पायखाना बसती मैंने से मल द्वारा से पाने लगे दरकार मैंने से पूरा बसतु बसला मल द्वारा से पाने मिनिमम 15-20 minutes लगवा दरकार एटा कंटिन्यू आप 15 days करूँ कंटिन्यू डेली आप करूँ कहीं कौन हम ना निम पत्र एत आंटीबायोटिक्स मैंने एत पावरफुल रही है जिते भी बैक्टेरिया जिते भी भाइर सब थी से समस्त मारिदे मारिदे से जगह कौन हम सॉफ्ट होगा कौन करूँ आसला आपसी तेल नि सोरस तेल नड़िया तेल नि जगह को मालिश करूँ मैंने से जो पानी बस सारापर आप आसो टे मैंने कपड़ा नहीं सबके पुछीदे पुछीदेला हाल्का पुछीदे जब पा सी नापर कौन जेकोसी तेल नि सोरस तेल नड़िया तेल जेकोसी तेल नियंतु नेलापर से मालिश करूँ धीरे धीरे हाल्का हाल्का मालिश करूँ 10-15 minutes मालिश करूँ ए प्रोसेस को आप कम से कम गोटे मस करूँ जदि ए तीन टा जो टिप्स कहे तीन टा टिप्स को जब आप फॉलो करती मुझको 100% रेकमेंड करी तो आपंकर जेकोसी प्रकार अर्स था आप निश्चिंत ठीक हो किंतु ता पूर्व ध्यान देवे जो रोगर कारण ठू दूरे रही है जो कारण हो दूरे रही है जो खाद्यपेय जो ध्यान देवाई कहते ये ध्यान जब आप देते तो निश्चिंत मुझको रेकमेंड करी जो आप निश्चिंत भल हे अर्स रोगर किंतु किसी लोकों क्वारीज था ना युव कलापर आम हो भल है जो मैंने जो एसबू के यार कारण हूँ जो रोग हो कारण को आपन ध्यान दे ना या तो खाद्यपेय ध्यान दे ना जो तीनोटी आप ध्यान देते मैंने जो टीप्स कहली से रोग जो हो कारण ताठू दूरे रही है आ खाद्यपेय जो ध्यान देते तो आपन को अर्स भल हाँपी कहीं भी अटकई पारे निश्चिंत भल हम तो दर्शक बंधु जब भिडियो भल लगता है तो लाइक करूँ जब भल लगता है डिसलाइक करेंगे आदि चाहते ये चैनल में एमती किसी भिडियो देखापी तो चैनल को सब्सक्राइब कर पाखे बेल आइकन को प्रेस कर दिंतु आदि आपर भलपाइवा थाए मो प्रति आदि चाहती आपको हेल्प करने तो भिडियो को बहुत मात्रा में सेयार करूँ फेसबुक व्हाट्सअप इनस्टाग्राम ट्विटर थ्रो में कौन भी आपड़ सेयार करेंगे तो ये भिडियो ये नमस्कार जय हिंद।